ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଧନୀ ହେବାକୁ ଚାହିଁଥାଏ। କେହି ବି ଗରିବ ହେବାକୁ ଚାହାନ୍ତି ନାହିଁ, କିନ୍ତୁ ଅଜାଣତର ହେଉ ପଛେ ଏମିତି କିଛି କାମ କରିବା ଦ୍ୱାରା ଦରିଦ୍ର କେବେ ଛାଡ଼ି ନଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ବିଭିନ୍ନ ପ୍ରକାରର ଉତ୍ଥାନ ପତନ ରହିଛି। ତେବେ ନୀତି ନିୟମ ମଧ୍ୟରେ ରହିଲେ ଖରାପ ସମୟ ଭଲ ସମୟରେ ପରିଣତ ହୋଇପାରେ, ସେହି ନିୟମ ଭିତରୁ କେତୋଟି ହେଲା? ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଜାଣିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା, ଯେଉଁ ବ୍ୟକ୍ତି ରାତିରେ ବା ଗୁରୁବାର ଦିନ ନଖ କାଟିଥାନ୍ତି ସେମାନଙ୍କ ଘରୁ ମା ଲକ୍ଷ୍ମୀ ସବୁଦିନ ପାଇଁ ଚାଲିଯାଆନ୍ତି ଏବଂ ସେମାନେ ଗରିବ ହୋଇଯିବା ସହ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଦ୍ୱିତୀୟରେ, ଶାସ୍ତ୍ରରେ ଲେଖାଯାଇଛି ଯେ ଯେଉଁମାନେ ସନ୍ଧ୍ୟାବେଳେ ଝାଡ଼ୁ କରିଥାନ୍ତି ସେମାନଙ୍କ ଉପରେ ମା ଲକ୍ଷ୍ମୀ ରାଗି ଯାଆନ୍ତି ଏବଂ ସେ ଲକ୍ଷ୍ମୀ ଛଡ଼ା ହୁଅନ୍ତି। ତୃତୀୟରେ, ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି ଯେ ପୁରୁଷମାନେ ରାତିରେ ସେଭିଂ କରିବା ଉଚିତ ନୁହେଁ, କାରଣ ଏହାଫଳରେ ଧନଲାଭ ଅଧାରୁ ରହିଯାଇଥାଏ। ଯେଉଁ ବ୍ୟକ୍ତିମାନେ ଏପରି କରିଥାନ୍ତି ସେମାନଙ୍କ ଘରୁ ମା ଲକ୍ଷ୍ମୀ ରାଗି ପଳାଇଥାନ୍ତି। ଏବଂ ଶେଷରେ, ଯେଉଁ ବ୍ୟକ୍ତିମାନେ ଅପରିଷ୍କାର ହାତରେ ତୁଳସୀ ମାଆକୁ ଛୁଇଁଥାନ୍ତି ସେମାନେ କିଛି ଦିନ ମଧ୍ୟରେ ଗରିବ ହୋଇଯାଆନ୍ତି। ଶାସ୍ତ୍ରରେ ତୁଳସୀ ଗଛକୁ ଶୁଭ ବୋଲି କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।